ए କାହାଣୀ ହେଉଛି ଧୈର୍ଯ୍ୟର ଆଉ କେମିତି ଜଣେ ମଣିଷ ବଡ଼ ବଡ଼ ବାଧାବିଘ୍ନର ସାମ୍ନା କଲା। କାହାଣୀ ଆରମ୍ଭ ହେଉଛି ଭୁବନେଶ୍ୱରରୁ ଜଣେ ଯୁବ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆଦିତ୍ୟଙ୍କଠାରୁ। ଡିଗ୍ରୀ ସରିବା ମାତ୍ରେ ତାଙ୍କ ଜୀବନ ଏକ ଅକଳ୍ପନୀୟ ମୋଡ଼ ନେଲା। ତାଙ୍କ ବାପା, ଯେ ଘରର ଏକମାତ୍ର ସାହା ଭରସା ଥିଲେ, ହଠାତ୍ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଉ ଦେଖୁ ଦେଖୁ ଘରର ସବୁ ଦାୟିତ୍ୱର ବୋଝ ଆସିଗଲା ତାଙ୍କ କାନ୍ଧ ଉପରକୁ। ଦିନ ରାତି ଏକ କରି ସେ ସହର ସାରା କାମ ଖୋଜୁଥିଲେ। କିନ୍ତୁ ପ୍ରତିଟି ଜାଗାରେ ତାଙ୍କୁ ଏମିତି ନିରାଶାଜନକ ଉତ୍ତର ମିଳୁଥିଲା। ଲାଗୁଥିଲା ସତେ ଯେମିତି ସୁଯୋଗର ସବୁ ଦ୍ୱାର ତାଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ଆଉ ପ୍ରତ୍ୟେକ ଥରର ଏହି ପ୍ରତ୍ୟାଖ୍ୟାନ ତାଙ୍କ ଆଶାକୁ ଆହୁରି ମଉଳାଇ ଦେଉଥିଲା। ସେ ମାଙ୍କୁ ସାହସ ଦେଉଥିଲେ, କିନ୍ତୁ ରାତିର ଅନ୍ଧାରରେ ଏକା କାନ୍ଦୁଥିଲେ। ସଞ୍ଚୟ ସରି ଆସୁଥିଲା, ତେଣୁ ପେଟ ପାଇଁ ସେ ଯେକୌଣସି ଛୋଟମୋଟ କାମ କରୁଥିଲେ। ଯେତେବେଳେ ଲାଗୁଥିଲା ସବୁ କିଛି ସରିଗଲା, ସେତେବେଳେ ଆସିଲା ଆଉ ଏକ ବଡ଼ ସମସ୍ୟା। ହସ୍ପିଟାଲରେ ପହଞ୍ଚିଲା ପରେ ସେ ଏମିତି ଏକ ବିଲ୍ ଦେଖିଲେ ଯାହା ଦେବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। ସେଇ ଅସହାୟ ମୁହୂର୍ତ୍ତରେ ସେ ମନେ ମନେ ତାଙ୍କ ବାପାଙ୍କୁ କଥା ଦେଲେ ଯେ ସେ ହାର ମାନିବେନି। ଆଉ ଠିକ୍ ସେତିକିବେଳେ ଗୋଟେ ଛୋଟ ଆଇଟି କମ୍ପାନୀରୁ ଆସିଥିବା ଫୋନ୍ କଲ୍ ସବୁକିଛି ବଦଳାଇଦେଲା। ଦରମା ବେଶୀ ନଥିଲା, କିନ୍ତୁ ଏହା ହିଁ ଥିଲା ସେହି ଆଶାର କିରଣ ଯାହାକୁ ସେ ଖୋଜୁଥିଲେ। ଆଖିର ଲୁହ ସହିତ ସେ ଏହି ଖୁସି ଖବର ଦେବାକୁ ଘରକୁ ଦୌଡ଼ିଲେ। ସେ ସିଧା ଯାଇ ପହଞ୍ଚିଲେ ତାଙ୍କ ମାଙ୍କ ପାଖରେ। ଆଉ ଶେଷରେ ସେ ସେଇ କଥା କହିଲେ ଯାହା ଶୁଣିବା ପାଇଁ ଦୁହେଁ ଅପେକ୍ଷା କରିଥିଲେ। ତାଙ୍କ ମାଙ୍କ ଉତ୍ତର ସତେ ଯେମିତି ସବୁ କଷ୍ଟକୁ ଦୂର କରିଦେଲା। ଆଦିତ୍ୟଙ୍କ ପାଇଁ ସେଦିନ ଦୁନିଆଟା ପୁରା ନୂଆ ଆଉ ରଙ୍ଗୀନ ଲାଗୁଥିଲା। ସେ ବୁଝିଗଲେ ଏ ସଂଘର୍ଷ ତାଙ୍କୁ ଭାଙ୍ଗିନି, ବରଂ ଆହୁରି ମଜବୁତ କରିଦେଇଛି। ଆଦିତ୍ୟଙ୍କ କାହାଣୀ ଆମକୁ ମଣିଷର ଇଚ୍ଛାଶକ୍ତି ବିଷୟର ଏକ ଶକ୍ତିଶାଳୀ ସତ୍ୟ ଦେଖାଏ। ଯେକୌଣସି ବଡ଼ ସଂଘର୍ଷ ପରେ ବି ଏକ ନୂଆ ଦିନ ଆଶା ନେଇ ଆସିଥାଏ।